ଜୟ ଜଗନ୍ନାଥ ପିଲାମାନେ। ତ ସମସ୍ତଙ୍କୁ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ତ ଭିଡ଼ିଓଟି ରହୁଛି ସମର ଭ୍ୟାକେସନକୁ ନେଇକି। ତ ଚଳିତ ବର୍ଷ କେବେ ସମର ଭ୍ୟାକେସନ ପଡ଼ିବ ଏବଂ କେବେ ସମର ଭ୍ୟାକେସନ ଖୋଲିବ, ତା ନେଇ ଗୋଟିଏ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମୁଁ ନେଇକରି ଆସିଯାଇଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ରହିଛି ଏବଂ କେବେ ଗ୍ରୀଷ୍ମ ଛୁଟି ପଡ଼ିବ ଏବଂ ଖୋଲିବ, ତା ବିଷୟରେ ଜାଣିନେବା। ତ ଚଳିତ ବର୍ଷ ଯେଉଁଭଳି ଭାବରେ ଗ୍ରୀଷ୍ମର ତାତି ଦେଖାଇଲାଣି, ତ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସୁଛି। କେହି କେହି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ହୋଇଗଲାଣି। ତେଣୁ ସମସ୍ତେ କହୁଛନ୍ତି ଯେ ସ୍କୁଲ ଛୁଟି କେବେ ପଡ଼ିବ, କେବେ ପଡ଼ିବ? ତ ସରକାରଙ୍କ ତରଫରୁ ଯେଉଁ ସିଲାବସଟି ବାହାର କରାଯାଇଥିଲା 2025 ମସିହାରେ, ତ ସେହି ଅନୁସାରେ 6/5/2026, ଅର୍ଥାତ୍ ଏପ୍ରିଲ ମାସ ଚାଲିଛି, ମେ ମାସ 6 ତାରିଖରେ ଆପଣଙ୍କର ସ୍କୁଲ ଛୁଟି ପଡ଼ିବ ଏବଂ ଜୁନ୍ 17 ତାରିଖରେ ସ୍କୁଲ ଛୁଟି ଖୋଲିବାର ରହିଛି। କିନ୍ତୁ ଯେଉଁଭଳି ଭାବରେ ଗ୍ରୀଷ୍ମର ତାତି ପ୍ରକୋପ ଦେଖାଉଛି, ତ ସରକାର ନିଷ୍ପତ୍ତି ନେବେ ଯଥାଶୀଘ୍ର ସ୍କୁଲ ଛୁଟି ପକାଇବା ପାଇଁ। କାରଣ ଗୋଟିଏ ଗୋଟିଏ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ପାର କରିଗଲାଣି ଏବଂ ହିଟ୍ ୱେଭ୍ ମଧ୍ୟ ଦେଖାଦେଇ ସାରିଲାଣି। ଏହି ସମୟରେ ଅଂଶୁଘାତ ହେବାର ବହୁତ ଚାନ୍ସ ରହିଛି। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ବହୁତ ଶୀଘ୍ର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହୁଛି। କାରଣ ଗ୍ରୀଷ୍ମ ତାତିର ପ୍ରଭାବକୁ ଦୃଷ୍ଟିରେ ରଖି କିଛି ଦିନ ଆଗରୁ ସମସ୍ତଙ୍କର ସ୍କୁଲକୁ ସକାଳେ କରିଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସକାଳେ ସ୍କୁଲ ଚାଲିଛି। କିନ୍ତୁ ଏବେ ଯେଉଁଭଳି ଭାବରେ ଗ୍ରୀଷ୍ମ ତାତି ବାହାରିଲାଣି, ସକାଳ 9ଟାରୁ 9:30 ମଧ୍ୟରେ ଘରୁ ବାହାରିବାର ଅସମ୍ଭବ ହେଉଛି। ତେଣୁ ସ୍କୁଲରୁ ପିଲାମାନେ କିପରି ଭାବେ ଘରକୁ ଆସିବେ? କାରଣ ଏହି ସମୟରେ ଅତ୍ୟଧିକ ଖରା ହେଉଛି, ଯାହାଫଳରେ ଅଂଶୁଘାତ ହେବାର 100% ଚାନ୍ସ ରହୁଛି। ତେଣୁ ସରକାରଙ୍କ ନୀତି ଅନୁସାରେ ଗତ ବର୍ଷ ବି ସ୍କୁଲ ଛୁଟି ବହୁତ ଆଗକୁ ପଡ଼ିଯାଇଥିଲା ଏବଂ ସ୍କୁଲ ଛୁଟି ଖୋଲିବା ମଧ୍ୟ ଏକ୍ସଟେଣ୍ଡ ହୋଇଥିଲା। ତ ଏ ବର୍ଷ ବି ବିଶ୍ୱାସ କରାଯାଉଛି ଯେ ସ୍କୁଲ ଛୁଟି ବହୁତ ଆଗରୁ ପଡ଼ିପାରେ ଏବଂ ଯଦି ଗରମ ଯଦି ବେଶୀ ରହିଲା, ତେବେ ସ୍କୁଲ ଛୁଟି ଏକ୍ସଟେଣ୍ଡ ମଧ୍ୟ ହୋଇପାରେ। ତ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ନୋଟିଫିକେସନ୍ ଆସିନାହିଁ, ତେଣୁ କେହି ବ୍ୟସ୍ତ ହେବାର ନାହିଁ। ଯଥାଶୀଘ୍ର ଆପଣଙ୍କର ସ୍କୁଲ ଛୁଟିର ନୋଟିଫିକେସନଟି ଆସିଯିବ। ସେତେବେଳେ ପର୍ଯ୍ୟନ୍ତ ଟିକିଏ ଧୈର୍ଯ୍ୟ ଧରନ୍ତୁ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଉପରେ ନଜର ରଖିଥାନ୍ତୁ। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।